12 ଜୁଲାଇ ଆଫ୍ଟରନୁନରେ ଶିବସ୍ୱ ବେହେରା ଯିଏକି ମ୍ୟାନେଜର ଅଫ୍ ସ୍ପନ୍ଦନ ଫାଇନାନ୍ସ କମ୍ପାନୀ, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସେଲ୍ସମ୍ୟାନ୍ ଯେଉଁମାନେ କଲେକ୍ସନ୍ ଏଜେଣ୍ଟ ପଇସା କଲେକ୍ସନ୍ କରିବା ପାଇଁ ଯାଇଥିଲେ, ଫେରିଲା ସମୟରେ 10 ତାରିଖ ଦିନ ଯାଇଥିଲେ ସେମାନେ କଲେକ୍ସନ୍ କରିବାକୁ। 10 ତାରିଖ ଦିନ ରାତିରେ ତାଙ୍କଠାରୁ 3 ଜଣ ଦୁର୍ବୃତ୍ତ 2ଟା ମୋଟର ସାଇକେଲ ଆସିକି ତାଙ୍କଠାରୁ 1,77,800 ଟଙ୍କା, ଯୋଉଟାକି ଫାଇନାନ୍ସର କଲେକ୍ସନ୍ ପଇସା ଥିଲା, ସେମାନେ ନେଇଯାଇଥିଲେ। ୟା ଉପରେ ବସ୍ତା ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କେସ୍ର ନମ୍ବର ଥିଲା 136/2024। ରବରି ହେଡ୍ରେ କେସ୍ ରେଜିଷ୍ଟର ହେଇଥିଲା। ତଦନ୍ତ ସମୟରେ ବସ୍ତା ଥାନା ଅଧିକାରୀ କେସ୍ଟିକୁ ତଦନ୍ତ କରିଥିଲେ। କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏହି କେସ୍ରେ 5 ଜଣ ସମ୍ପୃକ୍ତ ଅଛନ୍ତି ଏବଂ ରବରି କେସ୍ଟା ଟର୍ନ ହେଇଥିଲା ଡକାୟତ କେସ୍କୁ। ଏହି କେସ୍ରେ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଆରେଷ୍ଟମାନଙ୍କ ଭିତରେ ବଳବୁଦ୍ଧିର ଜଣେ, ଛତରାର 3 ଜଣ ଏବଂ ନୂଆ ସିମୁଳିଆ ଥାନାର ଜଣେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଠାରୁ କେସ୍ରେ ସମ୍ପୃକ୍ତ ଥିବା 2ଟା ମୋଟର ସାଇକେଲ, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହୋଣ୍ଡା ଏସ୍ପି ମୋଟର ସାଇକେଲ ଏବଂ କମ୍ପ୍ଲେନେଣ୍ଟ ଠାରୁ ଏଜେଣ୍ଟଙ୍କ ଠାରୁ ଛଡ଼ାଇ ନେଇଥିବା ସ୍କୁଟି ଜବତ ହେଇଥିଲା ଏବଂ 1,44,500 ଟଙ୍କା ଜବତ ହେଇଛି। ସେମାନେ ରବରି କରିଥିଲେ 1,77,800 ଟଙ୍କା। ପୁଲିସ ସେମାନଙ୍କ ଠାରୁ 1,44,500 ଟଙ୍କା ଜବତ କରିଛି। ବାକି 23,300 ଟଙ୍କା ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଗାଡ଼ି 3ଟା ଜବତ ହେଇଛି। 2ଟା ଗାଡ଼ି ହଉଛି ଆକ୍ୟୁଜ ମାନଙ୍କର, ଗୋଟେ ଗାଡ଼ି ହଉଛି କମ୍ପ୍ଲେନ। ଆମର ସେଇଟା ତଦନ୍ତ ଚାଲିଛି। ଯଦି ତା ଦେହରେ ଅଧିକା କିଛି କାହାର ସମ୍ପୃକ୍ତ ଥିବ। ମୋବାଇଲ 4ଟା ଜବତ ହେଇଛି। 1,77,800 ଟଙ୍କା। ହଁ, ଚୋରି ହେଇଥିଲା। 1,44,500 ଟଙ୍କା ଆମେ ଜବତ କରୁଛୁ। ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ବିଷୟ ଡିଟେଲ ଆମେ ନେଉଛୁ। ତେଣୁ ଜଣାପଡ଼ୁଛି ସେମାନେ କୋଉ କୋଉ କେସ୍ ଆଗରୁ ସମ୍ପୃକ୍ତ ଅଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କର ବି ଏ କେସ୍ରେ ସମ୍ପୃକ୍ତି ଅଛି। ତେଣୁ ତାଙ୍କୁ ଆରେଷ୍ଟ କରାଯାଇଛି। 12 ତାରିଖ ଦିନ କେସ୍ ରେଜିଷ୍ଟର ହେଇଥିଲା। ଘଟଣା ହଉଛି 10 ତାରିଖ ଦିନ। ଆମକୁ 12 ତାରିଖ ଦିନ ସେ ଆସିକି କମ୍ପ୍ଲେନ ଦେଇଥିଲେ। ବର୍ତ୍ତମାନ ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ଆଜି ଆରେଷ୍ଟ କରି ତାଙ୍କୁ ଗିରଫ କରାହେଇଛି। 12/7 ମଛଟା କୌଣସି ମାରଣାସ୍ତ୍ର ଜବତ ହେଇନି। ମାରଣାସ୍ତ୍ର କିଛି ଜବତ ହେଇନି।